Praise Lord. ଆଜି ଆମେ ଗୋଟିଏ ବିଷୟକୁ ଧ୍ୟାନ କରିବା। ଆମେ ଦେଖିବା ପ୍ରଥମ ଥେସଲନିକୀୟ 5ର 16 ପଦ। ସେଠାରେ ଲେଖା ଅଛି, "ସର୍ବଦା ଆନନ୍ଦ କର।" ଆଜି ଆମେମାନେ ନିଜକୁ ଦେଖିବା କି ଆମେ କୋଉ ବିଷୟରେ ଅଧିକ ଆନନ୍ଦ କରୁଛୁ। ଆମମାନେ ଯେ କେବଳ ସାଂସାରିକ ବିଷୟକୁ ନେଇ ଆନନ୍ଦ କରୁଛୁ, ତାହା ଆମେ ଜାଣିବା ଆବଶ୍ୟକ। ଯେତେବେଳେ ଆମେ କୌଣସି ସୁନା ଗହଣା କିଣୁ ବା ଆମର କାନଫୁଲ ହାର ହଉ, ରାଣୀ ହାର ହଉ, ନାନୁ ହଉ, ଏ ପ୍ରକାର ବିଭିନ୍ନ ବିଷୟ ଗୁଡ଼ିକ ଆମେ କିଣିଥାଉ, ସେହି ସମୟରେ ଆମେ ବହୁତ ଆନନ୍ଦ କରିଥାଉ। ଏବଂ ଯେତେବେଳେ ନ୍ୟୁ ଇୟର, ଖ୍ରୀଷ୍ଟମାସ ଆସେ, ସେହି ସମୟରେ ଆମେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକ କିଣିଥାଉ। ଯେତେବେଳେ ସେ ଶାଢ଼ୀ କିଣିଥାଉ, ସେହି ସମୟରେ ଆମେ ବହୁତ ଆନନ୍ଦ କରିଥାଉ। କିନ୍ତୁ ତାହା ଯେ ଆମମାନଙ୍କୁ ଆଉ କ୍ଷଣିକ ସୁଖ ଦେବ, ତାହା ଆମମାନେ ଜାଣିବା ଆବଶ୍ୟକ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି କି ତୁମେ ସର୍ବଦା ଆନନ୍ଦ କର। ଆମେ କୋଉ ବିଷୟକୁ ନେଇ ଆନନ୍ଦ କରୁଛୁ, ତାହା ଆମେ ଜାଣିବା ଆବଶ୍ୟକ। ଯେଉଁ ସାଂସାରିକ ବିଷୟ ଗୁଡ଼ିକ ଆମେ କିଣିକି ଆନନ୍ଦ କରୁଛୁ, ତାହା ଯେ ଆମମାନଙ୍କୁ କେବଳ କ୍ଷଣିକ ସୁଖ ଦେବ, ତାହା ଆମେ ଜାଣିବା ଆବଶ୍ୟକ। ଏଠାରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି କି ତୁମେ ଏଥିପାଇଁ ଆନନ୍ଦ କର କି ତୁମମାନଙ୍କର ପାପ କ୍ଷମା ହୋଇଛି ବୋଲି ତୁମମାନେ ଆନନ୍ଦ କର। କିନ୍ତୁ ଆମମାନେ ଖାଲି ସାଂସାରିକ ବିଷୟ ଗୁଡ଼ିକ କିଣିକି ଆମେ ଆନନ୍ଦ କରିଥାଉ। ଯଦି କୌଣସି କାରଣବଶତଃ ଆମର ସୁନା ଗହଣା ଯଦି ଆମେ ବ୍ୟାଙ୍କରେ ବନ୍ଧା ପକାଉ, ତାହେଲେ ଆମର ଆନନ୍ଦ ବି ଆଜି ବ୍ୟାଙ୍କରେ ବନ୍ଧା ପଡ଼ିଯାଇଥାଏ। ଏବଂ ଯେତେବେଳେ ଆମେ ଲୁଗା କିଣିଥାଉ, ସେହି ସମୟରେ ଆମେ ବହୁତ ଆନନ୍ଦ କରିଥାଉ। କିନ୍ତୁ ତାହା ଯେତେବେଳେ ଆମେ ଧୋଇଥାଉ, ଯଦି ଧୋଇବା ସମୟରେ ଲୁଗାର କଲର ପଳାଏ, ତାହେଲେ ଆମମାନଙ୍କର ଆନନ୍ଦ ବି ଲୁଗାର କଲର ସହିତ ପଳାଇଥାଏ। ପ୍ରିୟ ଲୋକମାନେ, ଆପଣ ଏହା ଜ୍ଞାତ ହୁଅନ୍ତୁ, କାରଣ ଆପଣ ସାଂସାରିକ ବିଷୟ ଗୁଡ଼ିକ କିଣିକି ଯେଉଁ ଆନନ୍ଦ କରୁଛନ୍ତି, ତାହା ଆପଣଙ୍କୁ କ୍ଷଣିକ ସୁଖ ଦେବ। ତାପରେ ଆପଣଙ୍କ ଜୀବନରେ ଯେ ଦୁଃଖ ଆଣିବ, ତାହା ଆପଣମାନେ ଜାଣନ୍ତୁ। ଆପଣ ଏଥିପାଇଁ ଆନନ୍ଦ କରନ୍ତୁ କି ପ୍ରଭୁ ଆପଣଙ୍କର ପାପ କ୍ଷମା କରିଅଛନ୍ତି। ଏଥିପାଇଁ ଆନନ୍ଦ କରନ୍ତୁ, ଯାହାଦ୍ୱାରା ପରମେଶ୍ୱର ବି ଆପଣଙ୍କୁ ଦେଖି ଖୁସି ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। Praise the Lord.